ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଉଦ୍ରୁମାତାଲ ଏଇ ନୂଆ ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଉଦ୍ରୁମାତାଲ ଏଇ ସକାଳୁ ସକାଳୁ ବଢ଼ିଆ ଗୋଟିଏ ବଢ଼ିଆ ସମାଚାର ନେଇକି ଆସିଛନ୍ତି। ଏଇ ଯେଉଁ ସମାଚାରଟିଏ ବର୍ତ୍ତମାନ ଆପଣ ଶୁଣିବେ, ଆଗରୁ ମଧ୍ୟ ଶୁଣିଛନ୍ତି ଆଉ ଏଇଟା ମଧ୍ୟ ମୋ ପାଖରୁ ମଧ୍ୟ ବର୍ତ୍ତମାନ ଶୁଣିବେ। ତ ସେଇ ଶୁଣିଥିବା ସମାଚାରଟି କ'ଣ? ଅଣ୍ଡା ଆଗ ଆଇଲା ନା କୁକୁଡ଼ା ଆଗ ଆଇଲା? ଶୁଣିଛନ୍ତି ନା ନାହିଁ? ଏଇଟା ପୂର୍ବରୁ ଶୁଣିଛନ୍ତି, ଆଦ୍ୟ କାଳରୁ ଆପଣ ଶୁଣି ଶୁଣି ଆଉଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା କ୍ଲିଅର୍ ନୁହନ୍ତି କି ଆକ୍ଚୁଆଲି ଅଣ୍ଡା ଆଗ ଆଇଲା ନା କୁକୁଡ଼ା ଆଗ ଆଇଲା। ଛାଡ଼, ବର୍ତ୍ତମାନ ସେଇଟା ଆଗରୁ ତ କେହି ସମାଧାନ କରିପାରିନାହାନ୍ତି, ଏବେ ବି କିଏ ସମାଧାନ କରିବ କି ନ କରିପାରିବ ସେଇଟା ଆମକୁ ଜଣା ନାହିଁ। ବହୁତ ସାରା ସେଇଭଳିଆ ଜିନିଷ ଅଛି ଯେଉଁଟାକି ସମାଧାନ ହେଇପାରିନି, ଆମେ ଖାଲି ଶୁଣି ଶୁଣି ଆଇଛେ। ଯେମିତିକି ମୀନରୁ କାଳେ ଆମର ମଣିଷ ମାନବ ସୃଷ୍ଟି ହେଇଛି, ଏଇଟା ବି ଗୋଟିଏ କଥା। ଆଉ ଗୋଟେ ଆମର ଇତିହାସ ପଢ଼ିଲେ ଆମକୁ ଜଣାପଡ଼େ ନାଇଁ ମାଙ୍କଡ଼ରୁ ମଣିଷ ସୃଷ୍ଟି ହେଲା, ମାଙ୍କଡ଼ ଧୀରେ ଧୀରେ ମଣିଷ ହେଲା। କିରେ ଆମେ ତ ବହୁତ ସାରା ମାଛ ଦେଖୁଛେ, ଛୋଟବେଳୁ ଦେଖି ଦେଖି ଆସୁଛେ, ବାପା ଜେଜ ସମସ୍ତେ ଦେଖୁଛନ୍ତି, କାହିଁ କେବେ ମାଛ ତ ମଣିଷ ହେବାର କେହି ଦେଖିନାହାନ୍ତି, ଠିକ୍ ନା ନାହିଁ? କେବେ ଦେଖିଛନ୍ତି? ସେଇ ବାପା ଜେଜ ସମସ୍ତେ ଆମେ ବି ଦେଖି ଆସୁଛେ, ମାଙ୍କଡ଼ ବି ଘୁରି ବୁଲୁଛନ୍ତି, କେବେ ମାଙ୍କଡ଼ ମଣିଷ ହେବାର ବି ଆମେ ଦେଖିନେ, ଠିକ୍ ନା ନାହିଁ? ତ ଅଣ୍ଡା ଆଗ ଆଇଲା କି କୁକୁଡ଼ା ଆଗ ଆଇଲା, କି ମାଛରୁ ମଣିଷ ହେଲା କି ମାଙ୍କଡ଼ରୁ ମଣିଷ ସୃଷ୍ଟି ହେଲା, ଆମକୁ ଜଣା ନାହିଁ। ବୈଜ୍ଞାନିକମାନେ ରିସର୍ଚ୍ଚ କରୁଥିବେ, ବର୍ତ୍ତମାନ ବି ଲାଗି ପଡ଼ିଥିବେ ଆକ୍ଚୁଆଲି ସୃଷ୍ଟି କେଉଁଠୁ କ'ଣ କେମିତି ହେଲା। ତ କଥା ହେଉଛି ଆମ ପୃଥିବୀ ପୃଷ୍ଠରେ ମାନବ ବର୍ତ୍ତମାନ ଯେବେଠାରୁ ସୃଷ୍ଟି ଆରମ୍ଭ ହେଇଛି, ମାନବ ଯେବେଠାରୁ ଆସିଛି, ମାନବ କିଛି ନା କିଛି ଗୋଟେ କରିଚାଲିଛି ଆଉ ମାନବ ମାନବ ଉପରେ ଶାସନ କରିଚାଲିଛି, ଠିକ୍ ନା ନାହିଁ? ଯେମିତି ଆମେ ଆଗରୁ ଜାଣିଥିଲେ ଯେ ମଣିଷ ବହୁତ ଚାଲାକ, ଧୀରେ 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 ପଶୁପକ୍ଷୀମାନଙ୍କୁ ଶାସନ କରିବାକୁ ଲାଗିଲା, ଠିକ୍ ନା ନାହିଁ? ତାପରେ ଯିଏ ସବଳ ମଣିଷ ହେଲା ଦୁର୍ବଳ ମଣିଷ ଉପରେ ଶାସନ କରିବାକୁ ଲାଗିଲା, ଆମ ଇତିହାସରୁ ଜଣାପଡ଼େ। ତାପରେ ଯେତେବେଳେ ମଣିଷ ଟିକେ ସବଳ ହେଲା, ଜ୍ଞାନୀ ହେଇଗଲା, ଯେଉଁମାନେ ଅଧିକା ଜ୍ଞାନୀ ହେଇଗଲେ, ଟିକେ ସବଳ ହେଇଗଲେ, ସେମାନେ କ'ଣ ହେଲେ? ରାଜା। ସେମାନେ ବନେଇଲେ ରାଜା, ଠିକ୍ ନା ନାହିଁ? ରାଜା ହେଇଗଲା ପରେ ରାଜା ଶାସନ ଚାଲିଲା। ରାଜା ଶାସନ ଏମିତି କେତେ ବର୍ଷ ଚାଲିଲା ଆପଣ ଇତିହାସରେ ପଢ଼ିଛନ୍ତି, ମୁଁ ବି ପଢ଼ିଛି। କେତେ ବର୍ଷ ଶାସନ କରିଛନ୍ତି ଠିକ୍ ଠିକଣା ନାହିଁ, ତ ଇତିହାସ ହିସାବରେ ଆମେ ଯାହା ପଢ଼ିଛେ ବହୁତ ବର୍ଷ ସେ ରାଜା ଶାସନ ଚାଲିଛି। ତାପରେ ଦେଶ ଦେଶ ହେଇଗଲା, ଦେଶ ହେଇଗଲା, ବହୁତ ସାରା ଦେଶ, ଅଲଗା ଅଲଗା ଦେଶ କରିଦେଲେ ନା ଏଇଟା ହେଉଛି ଗୋରା ଦେଶ, କଳା ଦେଶ, ଏଇଭଳିଆ ଦୁନିଆ ଦେଶ। ଦେଶ ଦେଶ ଭିତରେ ଶାସନ ଚାଲିଲା। ଆମକୁ ଯେମିତି ଇଂରେଜ ଶାସନ କଲେ ତ ସେଇ ଟାଇପ୍ର ଶାସନ ଚାଲିଲା। ଯାହା ପାଖରେ ଯେତେ ଅସ୍ତ୍ରଶସ୍ତ୍ର ରହିଲା ସିଏ ଶାସନ ଚଲେଇଲେ। ସେ ଶାସନ ସରିଲା ପରେ ଧୀରେ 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 କ'ଣ ହେଲା ନା ବର୍ତ୍ତମାନ ପଲିଟିକ୍ସ ଚାଲିଛି। ପଲିଟିକ୍ସ 100-200 ବର୍ଷ ହେଲାଣି ଚାଲିଲାଣି। ଏଇ ପଲିଟିକ୍ସ ବି ଦିନେ ଶେଷ ହୋଇଯିବ, ଆଉ ବି କିଏ ଶେଷ, ଆଉ ବି କିଏ ଆସିବେ ଶାସନ କରିବା ଲାଗି। ବର୍ତ୍ତମାନ ଯେଉଁ ନେକ୍ସଟ ଯେଉଁ ଶାସନଟା ହେବ, ସେ ଶାସନଟା କେବେଠୁ ଆରମ୍ଭ ହେବ ଆଉ କିଏ ସେ ଶାସନଟା କରିବ ଆମକୁ ଜଣା ନାହିଁ, ଠିକ୍ ନା ନାହିଁ? କିନ୍ତୁ ଶାସନ କରିବେ, ଏଲିଏନ୍ ହୁଅନ୍ତୁ କିଏ ମଣିଷ ହୁଅନ୍ତୁ, ଯେଉଁ ମଣିଷ ଯେଉଁ ବନଉଛି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ରୋବୋଟ୍ କି ସେମାନେ ଶାସନ କରିବେ, ଠିକ୍ ଠିକଣା ନାହିଁ। କିନ୍ତୁ ଶାସନ ଆଗକୁ ଗୋଟେ ନେକ୍ସଟ ଗୋଟେ କିଏ କରିବ। ଏ ପଲିଟିକ୍ସ ଦିନେ ବନ୍ଦ ହେବ। ଏ ପଲିଟିକ୍ସ ଡାଟି ପଲିଟିକ୍ସ, ଏ ପଲିଟିକ୍ସଟା ବନ୍ଦ ହେବା ଦରକାର। ଏ ଖାଲି ଗରିବ ଲୋକଙ୍କୁ ଖାଲି ଲୁଟିକି ନେଇକି ଯାହା କରୁଛନ୍ତି, ଗରିବ ଲୋକଙ୍କଠୁ ଲୁଟୁଛନ୍ତି, ସେଇ ଗରିବ ଲୋକଙ୍କୁ ଟିକେ ଚାଳଣା ଆଠଣା ଦେଇକି ନିଜେ ପୋଷି ହେଉଛନ୍ତି, ତା ଛଡ଼ା ଆଉ କିଛି ହେଉନି। ତ ନେକ୍ସଟ ଯେଉଁ ଶାସନଟା ହେବ ସେ ମାନବ ଜାତି ଶେଷ ହେବ କି ମାନବ ଜାତି ଆଉ କେଉଁ ଗ୍ରହକୁ ଯିବ କି ଆଉ କେଉଁ ଗ୍ରହରୁ କିଏ ଆସିବ, ଏଇ ଟାଇପ୍ର କିଛି ଗୋଟେ ହେବାର ଅଛି। ତ ଆଗକୁ ଯିଏ ଥିବେ ସେଇମାନେ ହିଁ ଜାଣିବେ, ନାଇଁ କି? ଆଉ ଠିକ୍ ଅଛି, ଆଉ ବେଶୀ ଗପି ହେଉନି, ଆଉ କଥା ବାହାରୁନି। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ।